ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ ଜାଣିଯିବ ଯେ ଶମ୍ଭୁ ନାୟକ ପାଖରେ ସବୁ ପ୍ରମାଣ ଅଛି। ସେପଟେ ଆଦର୍ଶ ପଲ୍ଲବୀକୁ ଫୋନ୍ କରି କରି ଥକି ଲାଗିଲେଣି। ଆଉ ଥରେ ଫୋନ୍ କରିବେ, କିନ୍ତୁ ପଲ୍ଲବୀ କଥା ହେଉଥିବ। ତା'ପରେ ଆଦର୍ଶ କହିବେ, ପଲ୍ଲବୀ, ତୁମ ପାଖରେ ମୋ ପାଇଁ ସମୟ ନାହିଁ? ମୋ ମିସ୍ କଲ୍ ଦେଖିବା ପରେ ବି ମୋତେ କଲ୍ ବ୍ୟାକ୍ କରୁନ? ତା'ପରେ ଆଦର୍ଶ କହିବେ, ପଲ୍ଲବୀ, I need you. ଆଦର୍ଶ ପୁଣି ପଲ୍ଲବୀକୁ କଲ୍ କରିବେ। ତା'ପରେ ପଲ୍ଲବୀ ଦେଖିବେ ଆଦର୍ଶ କଲ୍ କରୁଛନ୍ତି। ତା'ପରେ କହିବେ, ଅଙ୍କଲ୍, ଆଦର୍ଶ ବାର ବାର କଲ୍ କରୁଛନ୍ତି, ମୋର ଏଡ଼େ ଡେରି ହେଇଗଲାଣି ନା, ସେଥିପାଇଁ ସେ ବ୍ୟସ୍ତ ହେଉଥିବେ। ତା'ପରେ ପଲ୍ଲବୀ କହିବେ, ଅଙ୍କଲ୍, ସେ ଲୋକମାନେ ସେ ସିକ୍ରେଟ୍ ପଛରେ ଗଡ଼ି ଯାଇଥିବେ ନାହିଁ ତ, ଯୋଉ କଥା ମୋତେ ଶମ୍ଭୁ ଅଙ୍କଲ୍ କହିବାକୁ ଚାହୁଁଛନ୍ତି? ତା'ପରେ ଚିତ୍ତ ଅଙ୍କଲ୍ କହିବେ, ଆଉ ତମେ ଏଇଆ କହିବାକୁ ଚାହୁଁନ ତ, ସେ ଲୋକମାନଙ୍କ ବିରୁଦ୍ଧରେ ପ୍ରମାଣ ଶମ୍ଭୁ ନାୟକ ପାଖରେ ଅଛି? ତା'ପରେ ପଲ୍ଲବୀ କହିବେ, ଏଇଟା ଆଉ କୋଉ ଅସମ୍ଭବ କଥା ନୁହେଁ, କିନ୍ତୁ ଅଙ୍କଲ୍, ଏଇ କଥାଟା ଯଦି ସତ ହେଇଥାଏ, ଶମ୍ଭୁ ଅଙ୍କଲଙ୍କ ଜୀବନ ବିପଦରେ। ମୋତେ ଯେମିତି ହେଲେ ସେମାନଙ୍କ ଆଗରୁ ଅଙ୍କଲ୍ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ କ'ଣ ଶମ୍ଭୁ ପାଖରେ ପହଞ୍ଚିଯିବ? ଏସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।